आरे फर्स्ट टाइम देखिली पुलिस आज्ञा को माइकना पिला माने इमिति जाग्रत करके रखी छथि सब बेले तो लोक मान को पुलिस आज्ञा पूरा धीर पके कि बसे पड़ती इति कौन ए पुलिस मैडम भी पूरा टिके नॉर्मल पोजीशन में नागुचंदि किंतु अन्य माने पूरा बीपी हाई करके अछंदि माउसी कौन हैला ये मोर लिस्ट रो ना थला मु काली भी सुदा मसे देखि जाइछि काली आसे देखिला बेळ को मोर लिस्ट रो ना हाई काटि देइछंति अरे माउसी गोटे कौन कलनी जे ताकर कि कोन काटि गुटा देखिलो लाइन काट देले ना कौन बा ये अलग किसी सी कौन ताला मार देखिए कौन कहते करना आग को कौन करें मारे मर दब ना कौन ना ये भाज क्यों कहले पकड़ कारण हूँ जे मोर लिस्ट रहा था मो पांच हजार टकर लिस्ट देनी डॉक्यूमेंट सब देनी मोर लिस्ट रहा था कल भी सुधा मुझे देखी जाइए कल आस देखा बेलू मोर लिस्ट रहा हाई काटिदे मोर चारज पर आठ जन कर आठ जन कला भितर मुझे सारे आज आस पचारि विडीओ सारे मत दुर्भाग्य मो स्वामी की मत कही व्यवहार कर थानु चाबी चोरी कर अंडरा फंडरा को बोधे से पूरे देते हाजत में चाबी तो मो पाखे भाज बुझल तुम थाना भी चाबी नहीं आउच ना भाज थाना चाबी आनना कौट आनी देखे ना मुझे कहना ना मुई तो कह जानते गोटे गाँड रोटे ढगटे अच्छी जेसा को तेसा टांगिया पोसा से जगार एवं जो सार अच्छा सेठी बसईदे बुझीपारे बुझीपारे आज्ञा शुणतु हे मैडम एवं मानने आम भाउज ए कह क्यों कर भाउज तुम्हें जो रेस्टिंग प्लेस कमटा करदेल सारे मत दुर्भाग्य मो स्वामी की मत कही व्यवहार कर खराब व्यवहार कले कला भितर मत कहले जाओ तुम कलेक्टर कत कलेक्टर जहाँ कह ऊपर जहाँ अर्डर आस तुमको कहूँ मत मुझे आप डॉक्यूमेंट नदे हाथ ऊपर तो ना कटिक आसवनी आप डॉक्यूमेंट देते ना बेसी पार्टी करना जहाँ कलेक्टर अति मत दुर्व्यवहार कला हाथ मुझे घर से चाबी पकई भी चाबी पकड़ी हेलो भाज तुम क्यों टा कल मात्र तुम गौरंग सार को कुलुप मारदेल ये पर बाहर नगा भिड क्यों क्यों तुम घर भी कोलप मार दे ऑफिस रे भी कोलप मार दे भाउज तुम सत कह तुम क्यों पाई कल वीडियो सारे मत दुर्व्यवहार मो स्वामी की मत कही व्यवहार कर खराब व्यवहार कले कला भितर मत कह जाओ तुम कलेक्टर कत कलेक्टर जहाँ कह ऊपर जहाँ अर्डर आस तुमको कहूँ मत मुझे आप डॉक्यूमेंट नदे हाथ ऊपर तो मोर ना कटिक आसवनी आप डॉक्यूमेंट देते ना बेसी पार्टी करना जहाँ कलेक्टर अति मत दुर्व्यवहार कला हाथ मुझे घर से चाबी पकई भी चाबी पकड़ आलो आलो नाई नाई भाउज ये बड़ पदक्षेप नहीं मात्र गोटे कौन हो भाउज भाविले अंडरा को ना से थाना पुरेदे आसू आग मुझे घर ताला पक घर बाहर की देखा ठीक कर भोपाल ठीक करना कर थाओ मुझे वीडियो सर पाक जा ये बापा वीडियो सारे पूरा गाड़ी में बस कौन बाहर ना कौन सर टे काच तलू करना सर आप दुर्व्यवहार कले महिला मान ठीक जानी व्यवहार ठीक कर मला सी पर कहते मुझे ना कौन वीडियो सारे मत दुर्व्यवहार मो स्वामी की मत कही व्यवहार कर खराब व्यवहार कले कला भितर मत कह जाओ तुम कलेक्टर कत कलेक्टर जहाँ कह ऊपर जहाँ अर्डर आस तुमको कहूँ मत मुझे आप डॉक्यूमेंट नदे हाथ ऊपर तो मोर ना कटिक आसवनी आप डॉक्यूमेंट देते ना बेसी पार्टी करना जहाँ कलेक्टर अति मत दुर्व्यवहार कला हाथ मुझे घर से चाबी पकई भी चाबी पकड़ी शुणिले मुझे ठीक जानी व्यवहार ठीक कर वीडियो पाठ साठ पढ़ी आपणकर डिपार्टमेंट भी 5D अंडर रे आउचे आपण माने माइकना पिला को इमिते व्यवहार किंत करचती मु व्यवहार ठीक जानी छी मु व्यवहार ठीक करछ ठीक अच्छे ताला क्यों भाई पकड़े मु बुझेई सारछी जति को बुझेवा कथा मु बुझेई सारछी मु बुझेई बुझेई सारछी समस्त जदी न बुझीबे मु कोन कर परबी मु तो बहुत बुझेई छी तांकू लोके क्यों न कोजने आपण ताला आपण क्यों भाई पकड़े तो से डाकिलेनी तांको मोर गुटे फाइल करिवार अछि मते सेटा इम्पोर्टेंट अछि काली सकाळ कोन हि परिबनी गुटे काम करंतु सर गार्ड रु ओल्लंतु ओल्लो के आसी लोकवन दे बुझुनांदी
ମୁଁ ବୁଝେଇ ସାରିଛି, ଯେତିକି ବୁଝିବା କଥା ମୁଁ ବୁଝେଇ ସାରିଛି, ମୁଁ ବୁଝେଇ ବୁଝେଇ ସାରିଛି ସମସ୍ତଙ୍କୁ। ଯଦି ନ ବୁଝିବେ ମୁଁ କ'ଣ କରିପାରିବି? ମୁଁ ତ ବହୁତ ବୁଝେଇଛି ତାଙ୍କୁ। ଆଜ୍ଞା, ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ପାଠଶାଠ ପଢୁଛନ୍ତି, ଆପଣଙ୍କ ହିସାବରେ କହୁଛନ୍ତି ତାଙ୍କେ ବୁଝିଲେ ବୁଝୁନ୍, ନ ବୁଝିଲେ ନାହିଁ। ଆପଣ ସାଧାରଣ ଲୋକଙ୍କୁ ବୁଝିବାର ଦାୟିତ୍ୱ ଅଛି ନା ନାହିଁ? ମୁଁ ବୁଝେଇ ସାରିଛି, ଯେତିକି ବୁଝିବା କଥା ମୁଁ ବୁଝେଇ ସାରିଛି, ମୁଁ ବୁଝେଇ ବୁଝେଇ ସାରିଛି ସମସ୍ତଙ୍କୁ। ଯଦି ନ ବୁଝିବେ ମୁଁ କ'ଣ କରିପାରିବି? ଆଚ୍ଛା, ଆପଣଙ୍କୁ ତାହେଲେ ଅଟକ କ'ଣ ପାଇଁ ରଖିଲେ? ମୁଁ ତ ବହୁତ ବୁଝେଇଛି ତାଙ୍କୁ। ଆପଣ ପରା ଦୁର୍ବ୍ୟବହାର କଲେ। ମୁଁ ବ୍ୟବହାର ଠିକ ଜାଣିଛି, ମୁଁ ବ୍ୟବହାର ଠିକ କରୁଛି। ସାର୍, ମୁଁ ଗୋଟେ କଥା ବୁଝିପାରୁନି, ପାଠ ସାଠ ପଢିକି ବ୍ୟବହାର କରୁଛନ୍ତି କେମିତି? ମୁଁ ବ୍ୟବହାର ଠିକ ଜାଣିଛି, ମୁଁ ବ୍ୟବହାର ଠିକ କରୁଛି। ଛାଡ଼ନ୍ତୁ, ଯାହା ହେଲା ହେଲା, ଆପଣ ଟିକେ ଗାଡ଼ିରୁ ଓହ୍ଲନ୍ତୁ, ବାହାରୁ ଆସନ୍ତୁ, ଗୋଟେ କଥାବାର୍ତ୍ତା ହବା। ତହସିଲଦାର ଡାକିଲେଣି, ତାଙ୍କୁ ମୋର ଗୋଟେ ଫାଇଲ କରିବାର ଅଛି, ମୋତେ ସେଇଟା ଇମ୍ପୋର୍ଟାଣ୍ଟ ଅଛି, କାଲି ସକାଳେ କ'ଣ ହେଇପାରିବନି? ନା, ଭିତରେ ହେଇପାରିବନି, ଆପଣ ଟିକେ ବାହାରକୁ ଆଉନାହାନ୍ତି, ସେତିକି ଯଥେଷ୍ଟ। ଆପଣ କ'ଣ ଭାବୁଛନ୍ତି, ଆପଣ ସ୍ପଷ୍ଟୀକରଣ ଦେବାକୁ ଉଚିତ ଭାବୁଛନ୍ତି ନା ଭାବୁନାହାନ୍ତି? ଏଠି ସ୍ପଷ୍ଟୀକରଣ ଦେଇ ସାରିଲିଣି। ଓ କ'ଣ, ଏଠି ଏତେ ପୋଲିସ ଆଜ୍ଞା ଅଛନ୍ତି, ଆପଣ କ'ଣ ଡରୁଛନ୍ତି ନା? ଡର ଲାଗୁଛି ବା, ଭୟ କ'ଣ ଲାଗିବ? ନା, ମୁଁ ବାହାରକୁ ଯାଇପାରିବି ନାହିଁ। ଆପଣ ପୁରା ଭିଡିଓ ସାଜିଛେ, ଭିଡିଓ ହେଇଛନ୍ତି, ଆପଣଙ୍କର କ'ଣ ଦାୟିତ୍ୱ ନାହିଁ? ଦାୟିତ୍ୱ ବି ନେଇଛି, ମୁଁ ଦାୟିତ୍ୱ ବି ବୁଝେଇଛି। ତାଙ୍କେ କହୁଛନ୍ତି ତାଙ୍କର ନ୍ୟାୟ ଦରକାର, ମୁଁ ତ ନ୍ୟାୟ ଦେଇଛି, ମୁଁ ଯେତିକି ବୁଝେଇବା କଥା ବୁଝେଇଛି, ମୋର ଯେତିକି କାପାବିଲିଟି ଅଛି, ଯେତିକି ବୁଝେଇବାର ଅଛି, ଯେତିକି ରୁଲ ଅନୁସାରେ ଯେତିକି କହିବାର ଅଛି ମୁଁ କହିଛି। ସାରେ ସାରେ ନିଦବିଷ୍ଟ ହେଇଯାଉଛନ୍ତି, ଆଉ କ'ଣ କହିବି? ତାଙ୍କେ ତାଙ୍କ ଘର କିଏ କାଟିଲା? ଆପଣ କାଟିଲେ ନା? ମୁଁ ତ କହିଲି ବର୍ତ୍ତମାନ, ଏଇ ପୂର୍ବରୁ ଟିକେ କହିଲି ଯେ ଆମର ସେଥିରେ କିଛି ବି ରୁଲ ନାହିଁ। ଏ ରୁଲ କିଏ କାଢିଛି? ଯୋଉ କହୁଛନ୍ତି ଯା ଉପର ରୁଲ ହେଇକି ଆଉ ସେ ରୁଲ କିଏ କାଢିଛି? ରୁଲ କେବଳ ଷ୍ଟେଟର, ଷ୍ଟେଟ ଯେମିତି କରିକି ଦେଇଛନ୍ତି, ଯେମିତି ସିଲେକ୍ସନ କରିଦେଇଛନ୍ତି, ଆମେ ତାକୁ ସେମିତି କରିଛୁ। କ'ଣ କାଟିଛନ୍ତି ବୋଲି ସେମାନେ କହୁଛନ୍ତି? ମୁଁ ମନା କଲି ପରା, ଆମର କିଛି ରୁଲ ନାହିଁ, ବାରମ୍ବାର ବାରମ୍ବାର ସେଇଟାକୁ କାହିଁକି ଆପଣ ପଚାରୁଛନ୍ତି? ତାହେଲେ ସତଟା କ'ଣ କହିଦେଉନାହାନ୍ତି? କ'ଣ ସତ୍ୟ ସତ୍ୟ, ମୁଁ ତ ଗୋଟିଏ ଜିନିଷକୁ କେତେ ଥର ପଚାରିବି ଆପଣ? ଆଜ୍ଞା, ମୋତେ ଗୋଟେ ସିଧା କଥା କୁହନ୍ତୁ, ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେବା ଆପଣଙ୍କର ଦାୟିତ୍ୱ କି ନାହିଁ? କ'ଣ ସ୍ପଷ୍ଟୀକରଣ, ଆଉ କେମିତି ସ୍ପଷ୍ଟୀକରଣ ଦେବି? ସାର୍ ତ କିଛି କହୁନାହାନ୍ତି। ଆପଣ ସହଯୋଗ କରୁଛନ୍ତି, ମୁଁ ମନା କରୁନି, ଆଉ ଯଦି ସହଯୋଗ କରୁଛନ୍ତି ଆଉ ଟିକେ ସହଯୋଗ କରିକି ସ୍ପଷ୍ଟୀକରଣ ରଖିଦେଉନାହାନ୍ତି? କିଛି ଅସହଯୋଗ କରୁନି, ଆଉ ଟିକେ ସହଯୋଗ କରିକି ଟିକେ କାର୍ର କାଚଟା ଟିକେ ତଳକୁ ଖସଉନାହାନ୍ତି? ଉପରୁ ହେଇଯାଇଛି ତ, ଶୁଭୁନି। ଯେତିକି ତ ହେଇଛି ସେତିକି, ମୁଁ ତ ଯେତିକି ଖୋଲିଛି ସେତିକି ବି ତ ଆପଣ କଥା ହେଇପାରୁଛନ୍ତି। ସାର୍ ଡରି ଯାଉଛନ୍ତି କି କ'ଣ, ଭୟ କରୁଛନ୍ତି? ଆଜ୍ଞା, ପୋଲିସ ଅଛନ୍ତି ପରା, ଆପଣ କାଣା ଭୟ କରୁଛନ୍ତି? କିଛି ହବନି ଆପଣଙ୍କର, ଭୟ ଜମା କରନ୍ତୁନି। ମୁଁ ସରକାରୀ ଚାକିରି କରିଛି, ମୁଁ ଭୟ କରିବା ପାଇଁ ଆସିଛି କେଠି? ସାର୍ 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 ଶୁଣନ୍ତୁ, ଆଉ ଆପଣ ତ ଭଲରେ ତ କଥା ହେଇପାରୁଛନ୍ତି, ଆଉ ଅସୁବିଧାଟା କ'ଣ? ଆପଣଙ୍କ ଭିତରକୁ ଆସିବେ ନା କ'ଣ? ଆପଣ ଏହା ଭିତରକୁ ଆସିବେ? ଭିତରରୁ ଯିବି ସାର୍, ଭିତର ଆମର ଆଗ୍ରହ ଦୁଇଟା ସେ ଭିତର ଜାଗା ହବନି, ଆପଣ ବାହାରକୁ ଆସନ୍ତୁ। ନା ନା, ମୁଁ ତ କଥା ହେଉଛି। ଆଜ୍ଞା ସାର୍ କିଛି ଶୁଣିଲେନି, ପାଣି ପିଇକି ଚାଲିଗଲେ। ଆଜ୍ଞା, ଇଏ ହେଉଛନ୍ତି ବିଡିଓ ସାର୍, ଆଉ ସେ ଯେଉଁ ଭାଉଜ ତାଲା କୋଲପ ମାରିଦେଇଛନ୍ତି ତାଙ୍କ ଘରେ ଆଉ ଅଫିସରେ, ଏ ସାର୍ କୁଆଡ଼େ ତାଙ୍କର ଘର ନିଷ୍ଠକୁ କାଟି ଦେଇଛନ୍ତି। ସିଏ କହୁଛନ୍ତି ପାଞ୍ଚ ଦିନ ତଳେ ମାତ୍ର ସେ ଦେଖିକି ଯାଇଛନ୍ତି, ତାଙ୍କର ନିଷ୍ଠା ନାଁ ଅଛି, ଏବେ ମାତ୍ର ନିଷ୍ଠୁ ନାଁ କୁଆଡ଼େ ଗଲା? ସାର୍ କହୁଛନ୍ତି ଉପରୁ ଯେଉଁଟା ରୁଲ୍ ଆଇଛି ମୁଁ ସେଥିରେ କାମ କରୁଛି, ଇଏ କହୁଛନ୍ତି କେଉଁ ରୁଲ୍, ଇଏ ସାର୍ କାଟିଦେଇଛନ୍ତି। ଏତେ ସବୁ ଭିତରେ ସାର୍ ଆମକୁ କେଉଁ ଭଳିଆ ବ୍ୟବହାର କଲେ ଆପଣ ଦେଖିଲେ, ଆଉ ସେ ଭାଉଜ ବି ସାର୍ଙ୍କ ସହିତ କି ପ୍ରକାର ବ୍ୟବହାର କଲେ ସେଇଟା ବି ଆପଣ ଦେଖିଲେ। ଏଇ ସବୁ କଥାରୁ ମୁଁ ଗୋଟିଏ କଥାରେ ମାତ୍ର ଉପନୀତ ହେଲି, ବିଡିଓ ସାର୍ ଆପଣଙ୍କର କିଏ କିଛି ଆକା କରିପାରିବେନି, ଟୋଟାଲ ଉପରେ ସେଣ୍ଟର ଉପରେ ଆପଣ ଗାରେଇ ଦେବେ, ଯେତେ ଯାକ ଲୋକ ଏଇଠି ବୁମ୍ ଧରିକି ଛିଡ଼ା ହେଇଥିଲେ ସିଏ ଆପଣଙ୍କର କିଛି କରିପାରିବେନି, କାହିଁକି ନା ଆପଣଙ୍କ ପଛରେ ସରକାର ଅଛନ୍ତି। ବଟ୍ ବୋଇଲେ କିନ୍ତୁ ସେଇ ଯେଉଁ ଭାଉଜ, ଠିକ୍ ଯେଉଁଟା ମୁଁ କହିଥିଲି, ଯେସାକୁ ତେସା ଟାଙ୍ଗିଆ ପୋଷା, ଯଦି ଆପଣ କିଛି ଭୁଲ କରିଥିବେ ସେ ଭାଉଜ ହିଁ ଆପଣଙ୍କୁ ସେଣ୍ଟର ଉପରେ ଗାରେଇ ଦେବେ, ଆମର ସେତେ ଉପରେ କିଛି କହିବାର ନାହିଁ। ବିଡ଼ିଓ ସାର୍, ମୋତେ ଦୁର୍ବ୍ୟବହାର, ମୋ ସ୍ୱାମୀ କି ମୋତେ କହିକି ବ୍ୟବହାର କରି ଖରାପ ବ୍ୟବହାର କଲେ, କଲା ଭିତରେ ମୋତେ କହିଲେ ଯେ ଯାଅ ତୁମ କଲେକ୍ଟର କତିକି, କଲେକ୍ଟର ଯାହା କହିବ ଉପରୁ ଯାହା ଅର୍ଡ଼ର ଆସିଛି ମୁଁ ସେଇଆକୁ ତୁମକୁ କହୁଛି। ମୋତେ ମୁଁ କହିନି ଆପଣ ଡକୁମେଣ୍ଟ ନ ଦେଲେ ହାତ ଉପରୁ ତ ମୋର ନାଁ କଟିକି ଆସିବନି, ଆପଣ ଡକୁମେଣ୍ଟ ଦେଇଛନ୍ତି ନା ଏଠି ବେଶୀ ପାଟି କରୁନା ଯାହା କଲେକ୍ଟର ଅତିକି, ମୋତେ ଦୁର୍ବ୍ୟବହାର କଲା ହେତୁ ମୁଁ ସେଥିପାଇଁ ତାଙ୍କ ଘର ସେଠି ବି ଚାବି ପକାଇଛି, ଏଠି ବି ଚାବି ପକାଇଛି। ଏବେ ଯାହା ଘଟିଛି ହୁଏତ ସେଇଟା ଆଇନ ଅନୁସାରେ ଗଲେ ଗଲତ କଥା, କିନ୍ତୁ ଯଦି ମୁଁ ଗୋଟେ ନର୍ମାଲ ଲୋକ ହିସାବରେ ଦେଖିବି,